ଯାଇଥିଲି ବାବାଙ୍କର ସର୍ଭେ କରିବା ପାଇଁକି। ମୋର ଯେଉଁ ଏରିଆରେ ସର୍ଭେ ହେଉଛି, ସେଠି କୌଣସି ଏସ୍ ଟି କାଟାଗୋରୀର ଲୋକ ରହୁନାହାନ୍ତି। କିନ୍ତୁ ଯେ ବାବାଙ୍କ ଏରିଆରେ ତାଙ୍କର ସେଠି କ'ଣ ହେଇଛି ନା, ଗୋଟେ ଏରିଆରେ ସାତ ଆଠ ଘର ଏସ୍ ଟି କାଟାଗୋରୀର ଲୋକମାନେ ବସବାସ କରୁଛନ୍ତି। ତ ଏଇ ଭିଡ଼ିଓଟି ବନେଇବାର ମୋର ମୁଖ୍ୟ ଇରାଦା ଏଇଆ ହେଉଛି କି ଆଜି ବି ସେମାନେ ଅବହେଳିତ। ଯେହେତୁ ଆମେମାନେ ଯେଉଁଭଳି ଭାବରେ ଆମେ ଆମ ଲୋକାଲିଟିରେ ରହି ଆସିଛନ୍ତି, ମାନେ ଏଇଟା ତାଙ୍କ ଘର, ସେଇଟା ଆଙ୍କ ଘର, ଇଏ ଆଙ୍କ ଝିଅ, ଆମେ ଚିହ୍ନା ଜଣା ରହିଲା। ଦ୍ୱିତୀୟ କଥା ହେଲା, ଆମେ ସ୍କୁଲ ଗଲେ, ଟ୍ୟୁସନ୍ ଗଲେ, ସବୁ ଗଲେ, ମାନେ ଖାଇବା କତରୁ, ଟ୍ୟୁବୱେଲ୍ କତରୁ, ଇଲେକ୍ଟ୍ରିକ୍ କତରୁ ଆମେ ସବୁ ପ୍ରକାର ସୁବିଧା ପାଇଲେ। କିନ୍ତୁ ସେମାନେ କୌଣସି ପ୍ରକାରର ସୁବିଧା ଏ ପର୍ଯ୍ୟନ୍ତ ପାଇପାରି ନାହାନ୍ତି। ଏଇଟା ସବୁଠୁ ବଡ଼ ଦୁଃଖର କଥା। ସେମାନେ ଟ୍ୟୁବୱେଲ୍ ନାହିଁ, ଗୋଟିଏ ନାଳ ଅଛି, ସେଇ ନାଳରେ ଗାଡ଼ିଆ ପାଣି, ସବୁ ସାର ପାଣି ପଶୁଛି, ସେଥିରେ ପିଲାମାନେ ଗାଧୋଉଛନ୍ତି। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଜିତୁ ମୁଣ୍ଡା କେଉଁଝରର, ସେ ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି। ତ ତାଙ୍କର ଅବସ୍ଥା କେଉଁ ଭଳି ହେଲା, ସମସ୍ତେ, ସାରା ଦେଶ, ବିଶ୍ୱ ମଧ୍ୟ ଦେଖିଲା। ତ ଦୁଃଖ ଲାଗୁଛି କି ଆମେ ଓଡ଼ିଶା ଷ୍ଟେଟ୍ରୁ ବିଲଙ୍ଗସ୍ କରିକି ଆମ ଓଡ଼ିଶା ଏଇଭଳି ଭାବରେ ଦେଶରେ ନାଁ କଲା କି ଏତେ ଅବହେଳିତ। ତ ଏକା ଜିତୁ ମୁଣ୍ଡା ନୁହନ୍ତି, ବାବାଙ୍କ ଏଚ୍ ଏଲ୍ ବିରେ ରହୁଥିବା ସେ ସମ୍ପ୍ରଦାୟର ବ୍ୟକ୍ତିମାନେ ହୁଅନ୍ତୁ, ଏକା ଆମ ଜିଲ୍ଲା କଥା ନାହିଁ, ଓଡ଼ିଶାର ଯେତେ ଜିଲ୍ଲାରେ ଅଛନ୍ତି। ତ ଆମେ ସରକାରକୁ ଅନୁରୋଧ କରିବା କି ଯେ କିପରି ସେମାନେ ନିଜର ହକ୍ ପାଆନ୍ତୁ। ସେମାନେ ଯେହେତୁ ଶିକ୍ଷା କ୍ଷେତ୍ରରେ ପଛରେ, ସେମାନେ ଯଦି ଆଧାର କାର୍ଡ଼ କରେକ୍ସନ୍ କରିପାରୁନାହାନ୍ତି, କୌଣସି ଜିନିଷ ଜାଣିପାରୁନାହାନ୍ତି, ସେମାନଙ୍କୁ ସମସ୍ତେ ସହଯୋଗ କରନ୍ତୁ। ସେମାନେ କିପରି ଭାବରେ ନିଜର ସବୁକିଛି ଡାଟା ଠିକ୍ସେ ଦେଇପାରିବେ ଏବଂ ଯାହା ପାଇବାର ସେମାନେ ହକଦାର, ଘର ଖଣ୍ଡେ ହଉ, ଇଲେକ୍ଟ୍ରିକ୍ ହଉ, ରହିବା ପାଇଁ ହଉ, ଏଇସବୁର ସୁଯୋଗ ପାଇପାରିବେ। ରହିଲି, ଧନ୍ୟବାଦ।